ଆମ ଭାଷା ଆମ ସାହିତ୍ୟ ତୃତୀୟ ଶ୍ରେଣୀ ବହିର ହେଲା। ଆମେ ଦେଖିବା ତୃତୀୟ ଶ୍ରେଣୀ ବହିର ଆମେ ପଢ଼ିବା ହେଲା ବିଷୟ ଗୀତ ପଢ଼ିବା। ଗୀତର ନାଁ ହେଲା ସେଇ ମୋ ପ୍ରିୟ ଜନ୍ମଭୂମି। ଦେଖ ପଢ଼ିଲ, ସେଇ ମୋ ପ୍ରିୟ ଜନ୍ମଭୂମିଟା ପଢ଼ିଲ, ଟିକେ ପଢ଼ ପଢ଼ ପଢ଼ିଲ, ପଢ଼ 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 ପଢ଼ିଲ। ଆରେ ପଢ଼ ନା, ଏମିତି କହନା, ପଢ଼େ। ଯେଉଁ ଦେଶରେ ଜନ୍ମ ମୋର, ବଡ଼ ପାଟିରେ। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନ୍ମ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଚାଲୁ ଚାଲୁ ଚାଲୁ, ପଢ଼। ତାରକା ମେଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ, ଗୋଟିଏ ଗୋଟିଏ କୁସୁମ, ଗୋଟିକି ଗୋଟି, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ହସଇ ହସି ଉଠଇ ହସି। ହଁ, ଠିକରେ ପଢ଼। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସାର ସରାଗେ ତାର ଦେହଟି ଛୁଏଁ। ଆର ଫଳ ବାହାର କର, ପଢ଼ ପଢ଼ ପଢ଼। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସହିତ ଗଢ଼େ ଜୀବନ, ସହିତ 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 ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାଠାରୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ଏଇ ହେଲା ଗୀତ। ଗୀତଟା ଗୀତ ଭଳିଆ ପଢ଼ିବା କଥା। ଗୀତ ପଢ଼ିଲେ ମନ ଶାନ୍ତି ରହିବ, ଆନନ୍ଦ ଆନନ୍ଦ ଲାଗିବ। ଏଇ ଗୀତରେ କେତେ ଗୁଡ଼ିଏ ଅଛି କଠିନ ଶବ୍ଦ ଅଛି, ହେଲା। ସେ କଠିନ ଶବ୍ଦ ଗୁଡ଼ିକ ଆଗ ତୁମକୁ ମୁଁ କହୁଛି, ହେଲା। ସେ କଠିନ ଶବ୍ଦ ଗୁଡ଼ିକ କ'ଣ କ'ଣ ନା, ଯେଉଁ ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳିଛି ଯିଏ, ସେଇ ମୋ ପ୍ରିୟ ଜନ୍ମଭୂମି। ଏଇଟା ହେଲା ଗୋଟିଏ ପଦ, ହେଲା ଗୋଟେ। ଏଇ ପଦ ଭିତରେ ଅଛି ଦେଖ, ପ୍ରିୟ ହେଲା ନିଜର, ଆପଣାର, ଭୂଇଁ ମାନେ ମାଟି, ବସୁଧାକୁ ଆମର କ'ଣ କୁହାଯାଏ? ଭୂଇଁ କୁହାଯାଏ। ଜନନୀ ଅର୍ଥ ମା। ତା ତଳକୁ ଅଛି ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ହେଲା, ଇଏ ଗୋଟେ ଆଉ ଗୋଟେ ପଦ, ଦ୍ୱିତୀୟ 2 ନମ୍ବର ପଦ। ଏଥିରେ ଅଛି ଗହନ, ଗହନ ଅର୍ଥ ଦୁର୍ଗମ, ହେଲା। ହେଲା ବନ ଅର୍ଥ ବଣ ବା ଜଙ୍ଗଲ, ଶ୍ୟାମଳ ଅର୍ଥ ଶାଗୁଆ, ତରୁ ଅର୍ଥ ଗଛ ବା ବୃକ୍ଷକୁ ଆମେ ତରୁ କହେ, ଗଛ। ସେଠୁ ଗହଳ ଅର୍ଥ ଘଞ୍ଚ, ଘନ, ଭିଡ଼, ହେଲା। ଲତା, ଲତା ବୋଲେ ଆମର ଯେମିତି ଆମେ କହୁଛେ କଲରା ଗଛ କି କଖାରୁ ଗଛ, ଯେଉଁଟା ମାଡ଼ନ୍ତି, ହେଲା। ମାନେ ଯେଉଁ ଲଟା ଗୁଡ଼ାକ ଯାହାର କଅଁଳିଆ କାଣ୍ଡ ବା ଶାଖା, ସେଗୁଡ଼ିକ ମାଟିରେ ଠିଆ ହେଇପାରନ୍ତିନି, ସେ ଅନ୍ୟ ଉପରେ ଆଶ୍ରା ଦେଇକରି ଉପରକୁ ଉଠନ୍ତି, ହେଲା। ସେଗୁଡ଼ିକୁ କୁହାଯାଏ ଲତା। ଆଉ ଗଛ ଗୁଡ଼ାକ କ'ଣ ହୁଏ, ତରୁ ଗୁଡ଼ାକ ପୁରା ସିଧା ସିଧା ଉପରକୁ ଉଠନ୍ତି, ଯେମିତି ଆମର ଆମ୍ବ ଗଛ, ପଣସ ଗଛ, ଶାଳ ଗଛ, କେନ୍ଦୁ ଗଛ, ହେଲା ଗଛ। ତା ପଛକୁ ଅଛି ରହିଲା, ତା ପଛକୁ ଶୋହେ। ଶୋହେ, ଶୋହେ ଅର୍ଥ ହେଉଛି ଶୋଭା ପାଏ ବା ସୁନ୍ଦର ଦିଶେ। ଡାଳ ଅର୍ଥ ଶାଖା, ବିହଙ୍ଗ ଅର୍ଥ ହେଉଛି ପକ୍ଷୀ, ମଧୁର ଗାନେ ପରାଣ ମୋହେ, ମଧୁର ଅର୍ଥ ମିଠା, ଗାନ ଅର୍ଥ ଗାଇବା, ପରାଣ ଅର୍ଥ ପ୍ରାଣ ବା ମନକୁ ଆନନ୍ଦିତ କରିବେ, ମୋହେ ମାନେ ମୋହିତ କରିବା, ମୁଗ୍ଧ କରିବା, ବଶୀଭୂତ କରିବା, ହେଲା। ଏସବୁ ହେଲା ତାର କେତେ ଗୁଡ଼ିଏ ଶବ୍ଦ। ତା ତଳ ପଦକୁ ଆସିବା। ତାରକା ମେଳେ ଆକାଶ ତାରା, ଜ୍ୟୋତ୍ସ୍ନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୁଟି ଉଠଇ ହସି। ଏଇ ପଦରେ ତାରକା, ତାରା ମାନେ ଜାଣିଛ, ଆକାଶକୁ ତାରା ମାନେ ଫୁଟନ୍ତି। ସନ୍ଧ୍ୟାବେଳେ ଦେଖିବେ ଆକାଶକୁ ଅନେଇବ, ଅନ୍ଧାର ଆକାଶକୁ ତାରା ଦେଖାଯିବେ। କୁସୁମ ହେଲା ଫୁଲ, ଜ୍ୟୋତ୍ସ୍ନା ହେଲା ଜହ୍ନ ଆଲୁଅ, ଜହ୍ନ ଆଲୁଅକୁ ଜ୍ୟୋତ୍ସ୍ନା କହନ୍ତି। ଲୁଟି, ଲୁଟି ମାନେ ଗଡ଼ିବା, ହେଲା, ଲଦି ହେବା। ବିମଳ, ବିମଳ ହେଲା ସଫା, ପବିତ୍ର, ଶୁଭ୍ର, ନିର୍ମଳ, ହେଲା ବିମଳ, ପରିଷ୍କାର ଯେଉଁଟା କହନ୍ତି। ଶଶୀ ଅର୍ଥ ଜହ୍ନକୁ କି ଚନ୍ଦ୍ରକୁ ଆମେ ଶଶୀ ବୋଲି କହନ୍ତି। ହେଲା, ଗୋଟିଏ ଗୋଟିଏ କୁସୁମ ଫୁଟି କୋଳେ ଉଠେଇ ହସି। ତା ତଳ ପଦ ହେଉଛି ସାଗର ସାଗରେ ନୀଳ ଲହରୀ ମାଳା ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସାଗର ହେଲା ସମୁଦ୍ର। ଲହରୀ, ଲହରୀ ଅର୍ଥ ହେଉଛି ଢେଉ, ତରଙ୍ଗ, ଉର୍ମି, ଏସବୁ ହେଲା ଲହରୀ। ନାଚି ନାଚି ତା ଚରଣ ଧୁଏ, ଚରଣ ମାନେ ପାଦ। ଖେଳି ଖେଳିକା ଝରଣା କେତେ ସରାଗେ, ସରାଗେ ଅର୍ଥ ହେଉଛି ମାନେ ସ୍ନେହରେ, ଶ୍ରଦ୍ଧାରେ, ପ୍ରେମରେ, ହେଲା ଖୁସିରେ ତା ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ପଲ୍ଲୀ ଅର୍ଥ ଛୋଟ ଗାଁ, ହେଲା ଛୋଟ ଗାଁ ଗୁଡ଼ାକୁ ପଲ୍ଲୀ କୁହାଯାଏ। ସବୁରି ସାଥେ ଖେଳେ ମୁଁ ହସି, ସଭିଏ ମୋର ଭଉଣୀ ଭାଇ। ତା ତଳକୁ ଅଛି ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ତାହାରି ନାମ, ରଖିବା ଆମେ ତାହାରି ନାମ। ତାହାରି ସୁଖ, ତାହାରି କାମନା, କାମନା ମାନେ ତାର ଯେଉଁ ଇଚ୍ଛା ଅଛି, ହେଲା ଆଶା ଅଛି, ହେଲା ସ୍ନେହ ଅର୍ଥ ସ୍ନେହ ଆଦର କରିବା। ତା ତଳ ଶେଷ ପଦ ହେଉଛି ସେଇ ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି, ସ୍ନେହ ତାର ବଢ଼ୁଛି ମୁହିଁ, ତାଠାରୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନ୍ମଭୂମି। ଏଟା ହେଲା ଏଥର ଅର୍ଥ କରିବା। ପ୍ରଥମ ପଦକୁ ପଳେଇ ଆସ। ଦେଖ, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛି ମୁହିଁ। ସେ କହୁଛି ଯେଉଁ ଦେଶରେ, ଆମ ଦେଶ ନାଁ କ'ଣ ଜାଣିଛ? ଆମ ଦେଶ ନାଁ ହେଉଛି ଭାରତ। ଆମ ଆମ ଗାଁ ହେଲା କନ୍ତାମିଲା। ଆମେ ହିନ୍ଦୋଳ ସବ୍ ଡିଭିଜନ ଭିତରେ ଆସୁଛେ। ହିନ୍ଦୋଳ ସବ୍ ଡିଭିଜନଟା ଢେଙ୍କାନାଳ ଜିଲ୍ଲା। ଏମିତି କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଗୋଟେ ରାଜ୍ୟ। ଆମ ରାଜ୍ୟ ନାଁ ହେଉଛି ଓଡ଼ିଶା। ଏମିତି ଓଡ଼ିଶା ଭଳିଆ କେତେ ଗୁଡ଼ିଏ ପ୍ରଦେଶକୁ ନେଇକରି ଆମ ଦେଶ ହେଇଛି, ଆମ ରାଷ୍ଟ୍ର। ଆମ ରାଷ୍ଟ୍ର ହେଉଛି ଆମର ଜନ୍ମଭୂମି, ଆମ ଭାରତ। ତେଣୁ ଯେଉଁ ଭାରତ ଭୂମିରେ ଆମେ ଜନ୍ମ ହୋଇଛେ ଏବଂ ଯାହାରି କୋଳରେ ବଢ଼ିଛେ, ମାନେ ଯାହା ଦେହରେ ଆମେ ଜନ୍ମ ହେଇଛେ, ଖେଳୁଛେ, ବୁଲୁଛେ, ସେ ମାଟି ମା ଉପରେ, ହେଲା ସେ ଭାରତ ମାଟି ମା ଉପରେ, ହେଲା ସିଏ ହେଉଛି। ଏବଂ ଜନନୀ ପରି ଯେମିତି ଘରେ ଆମର ମା ଆମର ସ୍ନେହ କରେ, ଶ୍ରଦ୍ଧା କରେ, ଖାଇବାକୁ ଦିଏ, ପିଇବାକୁ ଦିଏ, ଆମର ସବୁ ସେବା ବାଡ଼ି କରେ, ହେଲା ଭଲ ମନ୍ଦ କଥା ଆମର ବୁଝେ, ସେମିତି ଏଇ ମାଟି ମା ଆମର ଭାରତ ଆମର ସବୁ କଥାକୁ ବୁଝୁଛି, ହେଲା ଏବଂ ସେ ଆମକୁ ଜନନୀ ପରି ପାଳନ କରୁଛି। ସେଇ ମୋ ପ୍ରିୟ ଜନ୍ମଭୂମି, ଯିଏ ଆମକୁ ମା ଭଳିଆ ସ୍ନେହ ଦେଉଛି, ଶ୍ରଦ୍ଧା ଦେଉଛି, ଖାଇବାକୁ ପିଇବାକୁ ସବୁ କରୁଛି, ସେ ଆମର ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ, ହେଲା ଏଇ ଦେଶରେ ଗହନ ବହୁତ ଘଞ୍ଚ ଜଙ୍ଗଲ ଅଛି, ଶାଗୁଆ ଗଛଲତା ବି ଅଛି, ଏବଂ ଘଞ୍ଚ ଜଙ୍ଗଲ ମାନେ ଜଙ୍ଗଲ ଲତା ବି ଅଛି, ଏବଂ ଆ ଦେହରେ ଅଛି ମାନେ ଆମ ପୃଥିବୀ ପୃଷ୍ଠରେ ବା ଭାରତର ବିଭିନ୍ନ ବଣ ଜଙ୍ଗଲ, ଗଛଲତା ଏସବୁ ଭର୍ତ୍ତି ହେଇକି ଅଛି, ହେଲା ସବୁ ସୁନ୍ଦର ଦେଖାଯାଉଛି। ଏବଂ ୟାର ଯେଉଁ ଗଛ ଅଛି, ସେ ଗଛର ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ପକ୍ଷୀମାନେ ଉଡ଼ୁଛନ୍ତି, ଉଡ଼ିକିରି ଗୀତ ଗାଉଛନ୍ତି, ମଧୁର ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ବହୁତ ଆନନ୍ଦ ଦେଖାଯାଉଛି। ହେଲା ତାରକା ମେଳେ ଆକାଶ ତାରା, ଏଇ ଆମ ଜନ୍ମଭୂମିର ଆକାଶରେ ହେଲା ରାତିରେ ବହୁ ବହୁ ସୁନ୍ଦର ତାରାମାନେ ଦେଖାଯାଆନ୍ତି। ଏବଂ ଜହ୍ନ ଜ୍ୟୋତ୍ସ୍ନା ଢାଳେ ବିମଳ ଶଶୀ, ମାନେ ଶଶୀ ହେଲା ଚନ୍ଦ୍ର, ଚନ୍ଦ୍ର ସୁନ୍ଦର ଭାବରେ ପରିଷ୍କାର ସୂର୍ଯ୍ୟ ଚନ୍ଦ୍ର ଆଲୋକ ବା ଜ୍ୟୋତ୍ସ୍ନା କିରଣ ପ୍ରଦାନ କରେ। ଗୋଟି କି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠାଇ ହସି। ସକାଳ ହେଇଗଲେ ଗଛରେ ଫୁଲ ଫୁଟେ, ସେ ଫୁଲ ଗୁଡ଼ିକ ଫୁଟିକିରି ତା ତଳେ ତା ମାଟି ଉପରେ ପଡ଼ିଥାଏ ଏବଂ ମାଟି ପଡ଼ିକି ତାରା ଭଳିଆ ଦେଖାଯାଆନ୍ତି, ହେଲା ତେଣୁ ଏହା ବହୁତ ମଧ୍ୟ ସୁନ୍ଦର ଦେଖାଯାଏ। ତା ତଳକୁ ଅଛି ସାଗରେ ନୀଳ ଲହରୀ ମାଳା ନାଚି ନାଚି ତା ଚରଣ ଥୁଏ। ଆମ ଦେଶର ପୂର୍ବ ଭାଗରେ ଅଛି ବଙ୍ଗୋପସାଗର, ହେଲା ଦକ୍ଷିଣରେ ଅଛି ଭାରତ ମହାସାଗର, ପଶ୍ଚିମରେ ଅଛି ଆରବ ସାଗର। ଏଇ ତିନି ପାଖରେ ଆମର ସମୁଦ୍ର ଆମ ଦେଶକୁ ଲାଗିକି ଅଛି। ଏଇ ଯେଉଁ ନୀଳ ସାଗର ସମୁଦ୍ର, ତା ଲହରୀ ଗୁଡ଼ିକ ନାଚି ନାଚି ଆସିକରି କବି କହୁଛନ୍ତି ତା ଯେଉଁ ଢେଉ ଆସୁଛି, ସମୁଦ୍ର କୂଳକୁ ଯେଉଁ ଢେଉ ଆସୁଛି, ଏ ଢେଉ ଗୁଡ଼ିକ ଗୀତ ଗାଇ ଗାଇକା ନାଚି ନାଚିକା ଆସିକରି ଆମର ମାଟି ମା ପୃଥିବୀର ମାନେ ମାଟି ମା ଆମ ଭାରତର ପାଦକୁ ମାନେ ଧୋଇ ଦେଉଛି, ପରିଷ୍କାର କରିଦେଉଛି। ଖେଳି ଖେଳିକା ଝରଣା କେତେ ସରାକେ ତାର ଦେହ ଛୁଏଁ। କେତେ ଗୁଡ଼ିଏ ଝରଣା ପାହାଡ଼ ପର୍ବତରୁ ବିଭିନ୍ନ ପ୍ରକାର ମାନେ ଝରଣା ଗୁଡ଼ିକ ବହି ନଦୀରେ ପରିଣତ ହେଉଛି। ଏ ନଦୀ ଏମିତି କୁଳୁ କୁଳୁ ନାଦ କରିକିରି ଯାଇକି ସମୁଦ୍ରରେ ପାଣିରେ ମିଶି ଯାଉଛନ୍ତି, ହେଲା ବହୁତ ସୁନ୍ଦର ଭାବରେ କବି ଏସବୁ କଥାକୁ ବର୍ଣ୍ଣନା କରିଛନ୍ତି। ହେଲା ତା ପଛକୁ ଅଛି ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭାଉଣୀ ଭଉଣୀ ଭାଇ। ଏହି ଦେଶରେ, ଏ ଭାରତ ମାଟିରେ ହେଲା, ଆମେ ଯେଉଁ ଗାଁ ଜନ୍ମ ହେଇଛେ, ଯେଉଁ ପଲ୍ଲୀ ଗାଁରେ, ସେଇ ପଲ୍ଲୀ ଗାଁରେ ଆମର ସମସ୍ତେ ଭାଇ ଭଉଣୀ ଭଳି, ଗୋଟିଏ ପରିବାର ଭଳି ହେଲା। ସାହି ପଡ଼ିଶା ସମସ୍ତେ ଆମର ଅତି ପ୍ରିୟ ହେଲା। ଏଠି ପର, ଇଏ ମୋର ପର, ଇଏ ମୋର ନିଜର, ଏମିତି କିଛି ବିଚାର ନାହିଁ ହେଲା। ସମସ୍ତଙ୍କ ସାଥିରେ ମୁଁ ଖେଳେ। ସବୁ ଛୋଟ ଛୋଟ ପିଲା ମୋ ସାଙ୍ଗସାଥି ଭଳିଆ, ମୋ ଭଳିଆ ପିଲାଙ୍କ ସାଥିରେ ମୁଁ ଖେଳେ, ବୁଲେ, ହସ ଖୁସି କରେ ଏବଂ ସଭିଏଁ ହେଉଛନ୍ତି ମୋର ଭାଇ ଭଉଣୀ ଭଳି ହେଲା। ତା କିନ୍ତୁ ଅଛି, ତାହାରି ସୁଖ ଆମ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ, ଏ ଭାରତ ମାଆର ଭଲ ମନ୍ଦରେ, ସୁଖରେ ଶାନ୍ତିରେ ତାର ସେବା କରିବାରେ ଆମେ ଆମର ଇଚ୍ଛା ଅଛି, କାମନା ଅଛି। ଯେ ଯାହା ଚାହୁଁଛି, ଭାରତ ମା ଯାହା ଚାହୁଁଛି, ଆମେ ସେଇଭଳି କାମନା କରିବା ଏବଂ ତାର ସେବା କରିବା, ତାର ବିଭିନ୍ନ ପ୍ରକାର ତାର ସେବା ଯୋଗାଇ ଦେବା ହେଲା। ତାହାରି ପାଇଁ ଜୀବନ ଢାଳି, ଏ ଭାରତ ମାଟିର ସ୍ୱାର୍ଥ ପାଇଁ ଆମେ ଆମେ ବଡ଼ ହେବା, ଭାରତର ନାଗରିକ ହେବା ଏବଂ ତାର ତା ପାଇଁ ଆମେ ମଧ୍ୟ ଜୀବନ ଦେବା, ଦେଇକରି ତାର ମାନ ସମ୍ମାନକୁ ଆମେ ରକ୍ଷା କରିବା। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ। ସେ ଭାରତ ମାଟିର ପାଣି ପବନରେ ଆମେ ଛୋଟରୁ ବଡ଼ ହେଲେ, ଶିକ୍ଷା ଲାଭ କଲେ, ତାର ସେବାରେ ଆମେ ନିୟୋଜିତ ହେଲେ ଏବଂ ବଡ଼ ହେଇକି କ'ଣ କରିବା ଆମେ ତା ସେଇ ତ ଗଢ଼େ, ଏ ଭାରତ ମାଟି ଆମକୁ ଗଢ଼େ, ଶିକ୍ଷା ଦିଏ, ଜ୍ଞାନ ଦିଏ, ବଡ଼ କରାଏ, ଛୋଟରୁ ବଡ଼ କରାଏ ଏବଂ ଜୀବନ ମୋର ସ୍ନେହେ ତାର ବଢ଼ି, ତା ମୋ ଜୀବନଟା ଏ ମାଟି ମାଆର ସ୍ନେହରେ, ଶ୍ରଦ୍ଧାରେ ଏବଂ ତାର ସୁଖ ଶାନ୍ତିରେ ବଢ଼େ। ତାଠାରୁ ବଡ଼ ନାହିଁ କିଏ ଆଉ, ସେଇ ମୋ ପ୍ରିୟ ଜନ୍ମଭୂମି। ତେଣୁ ମୋ ଜନ୍ମଭୂମି ଠାରୁ ଆଉ କେହି ବଡ଼ ନାହାନ୍ତି। ଯେମିତି ମା, ଆମେ ଘରେ ଆମ ମା ଆମର ସବୁ ଯତ୍ନ ନିଏ, ସେବା କରେ, ଛୋଟରୁ ବଡ଼ କରେ, ଖାଇବାକୁ ଦିଏ, ପିଇବାକୁ ଦିଏ, ଶିକ୍ଷା ଦିଏ, ପାଠ ପଢ଼ାଏ, ସେମିତି ମାଟି ମା ଆମକୁ ସବୁ, ଏଇ ମାଟି ମାଆର କୋଳରୁ ଆମେ ଖାଦ୍ୟ ଖାଉ, ତା ପାଣି ପବନରେ ବଢ଼ୁ, ତା ରାସ୍ତାଘାଟ, ତାର ସ୍କୁଲ, ବିଦ୍ୟାଳୟ, ଶିକ୍ଷା ସବୁ କ୍ଷେତ୍ରରେ ଆମେ ଆମ ଲାଭ ପାଉ ଏବଂ ଛୋଟରୁ ବଡ଼ ହଉ, ଆମ ଜୀବିକା ନିର୍ବାହ କରୁ। ତେଣୁ ସିଏ ଆମକୁ ସବୁ ଦେଇଛି, ତେଣୁ ତାଠାରୁ ଅତି ପ୍ରିୟ ଆଉ ମୋର କେହି ନାହିଁ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଉତ୍ତର ବିଭାଗକୁ ଦେଖିବା ହେଲା। ହଉ, ଆଜି ବି ଏତିକି ଥାଉ। ତୁମେ ଟିକେ ଦେଖିବ, ଦେଖିଲା ପରେ ଆଉ ତା ବାସି ଦିନ ଆଉ ଆସନ୍ତା କାଲିକି ଅଭ୍ୟାସ ଆମେ କରିବା ହେଲା।